କେବେ କହୁଥିଲି ନାଇଁ ସେଇଟା ଦିଆହେଇଛି। ହାय ଗାଇସ୍, ଆଜି ଆମ ଘରେ ଗୋଟେ କବାଟ ବାରି କର ନା ବାରି କବାଟ ଗୋଟେ ବାରି କବାଟ ଆଜି କାହିଁକି ହଉଛି ହେଲା ଶୁଣେ, ବାରି କବାଟ ଆଜି ବିନା କାରଣରେ ଖଡଖଡ ହେଲା। ଆମେ ଜାଣିପାରୁନୁ ସେଟା କଣ ଚୋର ନା ଭୂତ। ସେତେବେଳେ ହେଲା ସତ କଲି ହେଲା ଦେଖନ୍ତୁ ଆମ ବୁଢୀମା ଆଜି ବହୁତ ଡରି ଯାଇଛି, ତ ଚେଷ୍ଟା କରୁଛୁ ସେ ସାରା ଭୂତ କି ଭୂତ ହେଇଥିବେ ଭୂତ ନହେଲେ ମହାପୁରୁ କଣ ଆସିଥିବେ, ଚୋର ଆସିଥିବେ। ଚୋର ତ ନାହିଁ, ଚୋର ସବୁ ଦେଖିଲୁ ଆମେ, ଚୋର ବି ନାହିଁ। ସେ କେତେବେଳେ ଆଇକି କାଢିବେ ଇଏ ବେଳା ଚଢ ବେଳା ଉପରେ କବାଟ ବାଡେ ଦେଇକିରି ଦେଖନ୍ତୁ, ଏଇ ଘରେ ମୁଁ ଆଉ ମୋ ବୁଢୀମା ଅଛନ୍ତି, ଆଉ ମୋର ଗୋଟେ ଭଉଣୀ ଅଛନ୍ତି, ଆଉ ମୋ ସାନ ଭାଇ ବାହାରେ ବସିଛି। କିନ୍ତୁ ବୁଢୀମା ବାରି ଗଲା ଟାଇମରେ ସେ ବାରି କବାଟ କଣ ଗୋଟେ ଧଡ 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 ହଉଛି। ସେ ଆମ ବୁଢୀମା କାତି ଧରିନି ଅବଶ୍ୟ, କିନ୍ତୁ ସେ କହିଛି କି କାତି ଧରିକି ବସିଛି। ତ ଦେଖିବା ସେ କଣ ତାର ଅସୁବିଧା ହଉଛି ଆଗକୁ। ତ ଆମେ ଚେଷ୍ଟା କରୁଛୁ ସେ ତାର କାରଣ କଣ ଅଛି, ଭୂତ କି ଚୋର। ଚୋର ତ ନାହିଁ ଲାଗୁଛି, ଭୂତ କଣ ଆସିବ କଣ କହିବା। ଚୋର ଆଇଲେ କୋଉଟା କବାଟ ଖୋଲା ଆଇଲେ କିଛି ନାହିଁ। ତୁ କିଏ ବେଶିବା ବାରି କବାଟ କିଏ ବାଡଉଛି। ଏବେ ମୁଁ ସାନ ଭାଇ ଆସିଗଲାଣି, ତ ସିଏ ଟିକେ ଭୂତ ପ୍ରେତ ବିଷୟରେ ସବୁ କିଛି ଜାଣିଥାଏ, କେମିତି କଣ ସବୁ। ଦେଖନ୍ତୁ ମୋ ବୁଢୀମା ପୁରା ଆଜି ଡରି ଯାଇଛି। ବୁଢୀମା ଆଜି ମୋର ଡରି ଯାଇଛନ୍ତି, ବହୁତ ଡରି ଯାଇଛନ୍ତି। ଦେଖନ୍ତୁ ସେ ଥରୁଛନ୍ତି ଗୋଟେ ଟଙ୍କା। ତ ମୁଁ ଭାବୁଛି କି ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗ ବଲି, जय हनुमान ज्ञान गुण सागर जी मंत्रटा पढ़दू है। भूत पिशाच निकट नहीं यहाँ पे, महावीर जब नाम सुनाबे है। देखो हम बुढ़ी माँ यही बारिकानी आम देखुचु। लाइट लगा अरे देखो यही बारी कबाड़ धड़ धड़ एमती है कहते कौन है तो मुझे जानी। देखिए बुढ़ी माँ सत कह, तू कौन तू सत देखिल ना देखो तीन थर एथर को आउ थर तीन थर हम भीतर मो पिला डरजी डाकुच किए रे तू किए कबाड़ बाड़ौ किछ कहला किछ कहला किछ कहला किछ भी कहलानी सी कहीं ना मंदिर भितर किए बोले सी कहब कि मु कदली खाइनी बोली देखो आज आम राति 11टा है आम शोनु डर लगुच कौन करू। मो भौणी कहलानी बेक उपर आज बही पड़े नाई से दिखाई कहीं किसी पवन कौन कौन होती कौन कहीं पवन होती अरे से बारी घर कबाट कौन धड़ धड़ हो भूत भूत गड़ाई ना कौन जगा आम घर को भूत आसी तू ही साहा वर्षा है। देख मु वीडियो कर माँ उठी मु वीडियो कर किए थी जदि मु वीडियो कर ऊपर ऊपर तो जाली पड़ी कहीं तो गेट पड़ी तो कहीं ना बुढ़ी कहूँ कि किए गोटे बारिकानी कबाट धड़ धड़ कांडू यहाँ कबाट दे दे यहाँ लेट्रिन कर दे माँ लेट्रिन कर दे कि नाई एटा हमर महापुर अछन की किछ कोन करियो किछ नै। हां से ऊपर केते जल्दी चढ़ियो को
ଏଇଟା ଅଛି ନା ସେ ଆଉ ତାକୁ ଏଇଟା ଏଇଟା ଛେରା ରଖା ହେଇଛି ରହ ତ ଉପରେ ଦେଖ ଚଢୁଛନ୍ତି କିଏ ଉପରେ ଯିବ ଏତେ ଜଲ୍ଦି ଉପର ଯାବେ ଧଡ଼ ଧଡ଼ ହେଲା ତା ଭୂତ ବୋଧେ ଥିବ ଭୂତ ହେଇଥିବ ଗାଳି କରେ ଗାଳି କରେ ପୋକଡ଼ା କୋଷ୍ଠିଆ ଆଉ କବାଟ ମୋ ରବର ପଚେଇଲା ଆଉ କୁକୁଡ଼ା ପଚେଇ ବଳି ଆଉ ଏ କବାଟ ଆରେ ଆରେ ନେଇ ମିଛ ମଜିଲେ ମୋ ତତେ ସେଇଠି ସେ ଏକାନି ଆସୁ ହବ ଏଇଠି ସମାନ ସେକାନି ଭୂତ ଆସିବା ରାସ୍ତା ତତେ ଏଇଠି ଶୁଣି ସୀମାଦ୍ରା ପନା ତୁ କେମିତି କହିଲୁ ଭୂତ ଅଛି ସେଥିପାଇଁ ଏମିତି ବାସନା ହଉଛି ଶୋଇବାନି କି ରାତି 12ଟା ହେଲାଣି ଆହୁରି ଦୋକାନ ଦେଖିନି ରାଜୁ ଦେଖୁଛୁ କେଣେ ସେ ଆସରେ କି କରେ ମୁଁ ଯିଏନି କୁଆଡେ ମୋର କାମ ନାହିଁ ତମ ତୁ ପାଣ୍ଡୁ ସେଇଠି ଶୋ ପାଣ୍ଡୁ ପାଇଁ ସେଇଠି ପାରେ ତୁ ସେଇଠି ଶୋ ଏଇଠି ନା ଏଇଠି ଶୋ ଏଇଠି ମୁଁ ଶୋଇବି ଏଇଠି ସେଇଠି ଶୋ ସେ ବାରିକ ବାଟେ ଖୋଲେ ବାରିକ ବାଟେ ଖୋଲେ ବାରିକ ବାଟେ ଖୋଲେ ପଚାରେ କିଏ ଅଛ ହେ ପ୍ରହରୀ ଖୋଲି ଦିଅ ତୁମ ଦ୍ୱାର ଦେଖିକି ଦେଖିକି କବାଟ ଖୋଲ ପବନ ହବନି ନହେଲେ ଝୁଣ୍ଡା ଲାଗିବ ଗରମ ଲାଗିବ ଭୂତ ଯଦି ଆସିବାକୁ ନା ଗୋଟେ ସେଠି ଦେଖ କଣା ଗୋଟେ ଅଛି ସେ ଭେଣ୍ଟିଲେସନ କାହିଁ ପଳେଇ ଆସିବ କବାଟ ଖୋଲ କବାଟ ଖୋଲେ ପବନ ହବନି ଗରମ ଲାଗିବ ଖୋଲେ ହଁ ହଉ ହଉ ଗୋଟେ ମୋ ଡର ଶୋଇନା ନାହିଁ କିଛି ନାଇଁ କିଛି ହବନି କି ଡରନି ମହାପ୍ରଭୁ ଜୁହାର ଆରେ ଆମେ ବହୁତ ଡରି ଯାଇଛୁ ସାଙ୍ଗମାନେ ଆଉ ଡରିଲେ ଡରୁଥାଅ ତମେ ତ କବାଟ ଦିଅ ଆମେ ଭାବୁଛୁ ଛାତ ଉପରୁ ଯାଇ ଶୋଉ ଛାତକୁ ଯାଇ ଶୋଉ ଆମେ ମତେ ବହୁତ ଡର ଲାଗିଲାଣି ମୁଁ କଣ କରିବି ନା ମୁଁ କିଛି ବୁଝିପାରୁନି ବୁଝିପାରୁନି ହେଲା ଏତେ ଭୂତ ପ୍ରେତ ଘରେ ଯଦି ତମେ ରହିବ ଆମ ମଣିଷ ରହିବ କୋଉଠି ସିଏ ଆମ ପାଣ୍ଡୁ ଡରିଗଲାଣି ବହୁତ ଆରେ ଦେଖ ଘରେ ନୂଆ କରି ଆମର ବ୍ଲଗ ଓପନ କରୁଛୁ ବ୍ଲଗ ଚ୍ୟାନେଲ ତ ମା କହି ଦେଖ ଲାଇକ୍ କର ସବସ୍କ୍ରାଇବ କର ଭୂତକୁ ବାହାର କର ଆଇଲା ଶୋଇଆ ସେ କିଏ ଆଇଲା ଆଉଲ ଆଉ